ହ୍ୟାଲୋ ଗାଇସ୍ ନମସ୍କାର। ଯାହାକି ତମେ ଯେତେ ଦୁଃଖ କଷ୍ଟରେ ଥାଅ ନା କାହିଁକି ଥରେ ମନ୍ଦିର ଆସିଯାଅ ନା, ଦେଖିବ ଦିନଟା ଭଲରେ କଟେ ଏବଂ ଶାନ୍ତି ବି ଲାଗେ। ଚାଲ ଏବେ ଯିବା ଆମ ଜଗତରନାଥ ଜଗନ୍ନାଥ ମନ୍ଦିରକୁ। ମନ୍ଦିରଟି ହେଉଛି ମଲ୍ଲିକାପୁର ଗ୍ରାମରେ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତିନି ଭାଇ ଭଉଣୀ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇକି ତାଙ୍କର ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ଇଏ ହେଉଛି ମା ମାଉସୀ ମା ମନ୍ଦିର। ଏ ମନ୍ଦିରଟି ହେଉଛି ବୈସ୍ପାନ ଗ୍ରାମରେ ଅବସ୍ଥିତ, ଯାହାକି ପ୍ରଭୁ ଜଗନ୍ନାଥ ଜଗତରନାଥ ତାଙ୍କର ମାଉସୀ ଘରକୁ ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ଶାଗ ପଖାଳ ଖାଇକି ଖୁସିରେ ବାହୁଡ଼ା ଯାତ୍ରା କରିକି ଯାଆନ୍ତି ତାଙ୍କ ଜନ୍ମସ୍ଥାନକୁ। ହଁ ଆଜ୍ଞା, ଆପଣମାନେ ଦେଖିଲେ, ଆପଣମାନେ ଯଦି କେବେ ଆସିନାହାନ୍ତି ଥରେ ବୁଲି ଆସ ଆମ ମଲ୍ଲିକାପୁର ଗ୍ରାମ ଜଗନ୍ନାଥ ମନ୍ଦିରକୁ ଏବଂ ମାଉସୀ ମା ମନ୍ଦିରକୁ। ମୁଁ ରହିଲି, ଜୟ ଜଗନ୍ନାଥ। ଚାରି ଧାମ ଭିତରେ